ନ୍ୟୁମରୋଲୋଜିର ପାଠ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦ୍ୱିତୀୟ କ୍ଲାସ୍ରେ ଆମେ ଜାଣିବାକୁ ପାଇଲେ ସ୍କୋପ୍ ଅଫ୍ ନ୍ୟୁମରୋଲୋଜି ବା ସଂଖ୍ୟା ବିଜ୍ଞାନର ପରିସର ବିଷୟରେ। ଚାଲନ୍ତୁ ଆଜି ଆମେ ଜାଣିବା ଆଷ୍ଟ୍ରୋଲୋଜି ଓ ନ୍ୟୁମରୋଲୋଜି ମଧ୍ୟରେ ପାର୍ଥକ୍ୟ କ'ଣ। ଜ୍ୟୋତିଷଶାସ୍ତ୍ର ବା ଆଷ୍ଟ୍ରୋଲୋଜି ଓ ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ଭିନ୍ନ ଭିନ୍ନ ପ୍ରକାରର ହୋଇଥିଲେ ମଧ୍ୟ ଉଭୟ ପରସ୍ପର ସହ ଜଡ଼ିତ। ଜ୍ୟୋତିଷଶାସ୍ତ୍ରରେ ଆକାଶରେ ଥିବା ନକ୍ଷତ୍ର ଓ ଗ୍ରହମାନଙ୍କର ଅଧ୍ୟୟନ ଓ ପୃଥିବୀରେ ଥିବା ଜୀବନ ସହ ସେମାନଙ୍କର ସମ୍ପର୍କ ଥିବାବେଳେ ଅଙ୍କଶାସ୍ତ୍ରରେ ସଂଖ୍ୟାର ଅଧ୍ୟୟନ ଓ ସଂଖ୍ୟାର ସ୍ପନ୍ଦନ କିପରି ଜୀବନ ସହ ଜଡ଼ିତ ତାହା ବର୍ଣ୍ଣନା କରାଯାଇଛି। ପ୍ରଥମତଃ ଜ୍ୟୋତିଷ ଅଧ୍ୟୟନରେ ତାରିଖ, ସମୟ ଓ ଜନ୍ମ ସ୍ଥାନ ପ୍ରମୁଖ ଅଟେ। ଅପରପକ୍ଷରେ ଅଙ୍କଶାସ୍ତ୍ରୀୟ ଅଧ୍ୟୟନରେ ଭବିଷ୍ୟବାଣୀ କରିବା ପାଇଁ ସ୍ଥାନ ଓ ସମୟର ଆବଶ୍ୟକତା ନାହିଁ। ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ ଦ୍ୱିତୀୟ ପାର୍ଥକ୍ୟ ହେଉଛି ଜ୍ୟୋତିଷ ଶାସ୍ତ୍ରରେ ଜନ୍ମ ସମୟ ଆପଣଙ୍କ ଉଦୀୟମାନ ଚିହ୍ନକୁ ନିର୍ଦ୍ଦେଶ କରିଥାଏ, ଯେତେବେଳେ କି ଅଙ୍କଶାସ୍ତ୍ରରେ ଜନ୍ମ ସମୟର ସାରମର୍ମ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଯେମିତି ଆପଣ ଚାହିଁଲେ ପର୍ସନାଲିଟି ପୋର୍ଟ୍ରେଟ୍ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ ଆଧାରରେ ତିଆରି ହୋଇଥାଏ, ସଂଖ୍ୟା ବିଜ୍ଞାନରେ ଏହା ଟିକିଏ ସହଜ ହୋଇଥାଏ। ଏଠି ସଂଖ୍ୟାତ୍ମକ ଚାର୍ଟରେ ମାତ୍ର 6 ସଂଖ୍ୟାକୁ ଆଧାର କରି ଏହାର ଗଣନା କରାଯାଇଥାଏ। ଏହି 6 ଅଙ୍କରୁ 3ଟି ଜନ୍ମ ତାରିଖ ଆଧାରରେ ଗଣନା କରାଯାଏ ଏବଂ ଅନ୍ୟ 3ଟିକୁ ଜଣେ ବ୍ୟକ୍ତିଙ୍କ ନାମର ଅକ୍ଷରକୁ ଟାଣିଥିବା ସଂଖ୍ୟା ଆଧାରରେ ଗଣନା କରାଯାଏ। ଦିନକୁ ଦିନ ସଂଖ୍ୟା ବିଜ୍ଞାନ ଲୋକପ୍ରିୟ ହେବାରେ ଲାଗିଛି, କାରଣ ଏହା ପ୍ରତି ଅଧିକରୁ ଅଧିକ ଲୋକ ଆକର୍ଷିତ ହେଉଛନ୍ତି। କିନ୍ତୁ ଏବେ ବି ଅନେକ ପ୍ରଶ୍ନ ଉଠୁଛି। କିଛି ଲୋକ ପଚାରନ୍ତି, ଅଙ୍କଶାସ୍ତ୍ର ବିଜ୍ଞାନ ନା କ'ଣ?